हेलो माय डियर्स। बहुत बहुत स्वागत करछि मोर ए सुभद्रा झेपी लाइफ चैनल को। आशा करूछि आपण माने समस्त बहुत भलरे अछंती एवं बहुत खुशी रे अछंती। मो चैनल रे मु लॉ ऑफ अट्रैक्शन बाबदरे आलोचना करिथाय। आपण माने केमिति लॉ ऑफ अट्रैक्शन को अनुसरण करिकि बा ब्रह्मांडर नियम बा आकर्षणर नियम को अनुसरण करिकि आपण मानकर जीवनर प्रत्येकटा आवश्यकता को केमिति फुलफिल करि परिबे बा निजर मैनिफेस्टेशन पावर को बढ़ेइकी केमिति सब किछि मैनिफेस्ट करि परिबे बा आपण निजको केमिति संपूर्ण परिवर्तन रूप रे देखि परिबे ताहारी बाबदरे आलोचना करिथाय। जदि आपणकर ए लॉ ऑफ अट्रैक्शन बा आकर्षणर नियम को अनुसरण करिकि आपणकर जीवनर परिचर्या को परिवर्तन करिवार अछि बा आपण निजको जो रूप रे देखिया पई चाहुचंती, जदि सेई रूप रे गढ़ी तोलिया पई चाहुचंती ताहले निहाती भाବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଆପଣ ମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ରଖିବେ। ତ ଥ୍ୟାଙ୍କ ୟୁ ସୋ ମଚ୍। ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କୁ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି। ଯଦି ପ୍ରଥମ କରି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ପୁଣି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛି। ବହୁତ ମହତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି, ଯୋଉ ଭିଡ଼ିଓ ଦ୍ୱାରା କି ଆପଣମାନଙ୍କର ଜୀବନର ଗୋଲ୍, ୱିଶ୍ ବା ଯାହା ବି ଆପଣମାନଙ୍କର ଡିଜାୟାର ଅଛି ତାକୁ ଫୁଲଫିଲ୍ କରିପାରିବେ। ତ ଆସନ୍ତୁ ଜାଣିବା ସେଇ ମହତ୍ୱପୂର୍ଣ୍ଣ ଭିଡ଼ିଓରେ କ'ଣ ରହିଛି ବା ଆମେ କେମିତି ସେଇ ରିଚୁଆଲ୍ସକୁ କରିବା ଦ୍ୱାରା ଆମେ ଆମର ଜୀବନର ପ୍ରତ୍ୟେକଟା ୱିଶ୍କୁ ଫୁଲଫିଲ୍ କରିପାରିବା ବା ଆମର ଗୋଲ୍କୁ ଆଚିଭ୍ କରିପାରିବା। ତ ଥ୍ୟାଙ୍କ ୟୁ ସୋ ମଚ୍। ଆସନ୍ତୁ ଜାଣିବା ସେଇ ଭିଡ଼ିଓ ବାବଦରେ। ତ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଯଦି ଆପଣମାନଙ୍କ ପାଖକୁ 25 ଜୁଲାଇ 2025 ପୂର୍ବରୁ ଆପଣମାନେ ଏ ଭିଡ଼ିଓକୁ ଦେଖିପାରୁଛନ୍ତି, ତାହେଲେ ଆପଣମାନେ ଭାବି ନିଅନ୍ତୁ କି ଆପଣମାନଙ୍କର ଭାଗ୍ୟର ତାଲା ଖୋଲି ଆସିଛି। ଆପଣମାନଙ୍କ ସହିତ ବହୁତ ଭଲ ହେବା ପାଇଁ ଯାଉଛି ବା ଆପଣଙ୍କର ଡ୍ରିମ୍ ପୁରା ହେବା ପାଇଁ ଯାଉଛି ବା ଭଗବାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଅଲରେଡ଼ି ପଡ଼ିସାରିଛି ବୋଲି ଆପଣ ଅନୁଭବ କରି ନେଇଥାନ୍ତୁ। ତ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସେ ଭିଡ଼ିଓକୁ ବହୁତ ଭଲ ଭାବରେ ଦେଖନ୍ତୁ। ଯଦି ଆପଣ ଥରେ ଦେଖିକି ଭିଡ଼ିଓକୁ ମନେ ରଖି ପାରୁନାହାନ୍ତି ତାହେଲେ ବାର ବାର ଭିଡ଼ିଓକୁ ଦେଖନ୍ତୁ ଏବଂ ଏଇ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କାହିଁକି ନା ଏଇ ଜୁଲାଇ 25 2025 ଯେଉଁ ରହିଛି, ଜୁଲାଇ 25 ତାରିଖ ଦିନ ଯେଉଁ ଆମର ଯେଉଁ ଡେଟ୍ଟା ରହିଛି ସେଇଦିନ ହେଉଛି ବହୁତ ମହତ୍ୱପୂର୍ଣ୍ଣ ଡେଟ୍, ବହୁତ ଗୁରୁତ୍ୱପୂର୍ଣ୍ଣ ଡେଟ୍। ଆପଣମାନେ ସେଇ ଡେଟ୍ରେ ହିଁ ନିଜର ୱିଶ୍କୁ ଫୁଲଫିଲ୍ କରିପାରିବେ। କେମିତି କରିପାରିବେ ଆସନ୍ତୁ ମୁଁ ଆପଣମାନଙ୍କୁ କହିବି। ଏହା ବ୍ରହ୍ମାଣ୍ଡଙ୍କର ବା ୟୁନିଭର୍ସଙ୍କର ସାଇନ୍ ଅଟେ। ଯଦି ଆପଣଙ୍କର ଗୋଲ୍ ବା ଡ୍ରିମ୍ ବା ୱିଶ୍କୁ ଫୁଲଫିଲ୍ କରିବାର ଅଛି, ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି ଭାବରେ ଏଇ ଡେଟ୍କୁ ହାତଛଡ଼ା କରନ୍ତୁ ନାହିଁ। କାହିଁକି ନା 25 ଜୁଲାଇରେ 777 ପୋର୍ଟାଲ ଓପନ୍ ହେବାକୁ ଯାଉଛି ବା ଓପନ୍ ହେଇଯିବ। ଆମର ଜୁଲାଇ 25 2025ରେ ଆମର ଯେଉଁ 777 ପୋର୍ଟାଲ ଆମର ଓପନ୍ ହେଇଯାଉଛି। ଆପଣମାନେ ନିହାତି ଭାବରେ ସେଇଦିନ ଏଇ ରିଚୁଆଲ୍ସକୁ କରନ୍ତୁ ଏବଂ ଆପଣମାନଙ୍କର ଯାହା ଗୋଲ୍ ଅଛି, ଯାହା ବି ଡିଜାୟାର ଅଛି, ଯାହା ବି ୱିଶ୍ ଅଛି ତାକୁ ଫୁଲଫିଲ୍ କରନ୍ତୁ। କାହିଁକି ନା ଏଇ ଯେଉଁ ସୁଯୋଗ, ଏଇ ସୁବର୍ଣ୍ଣ ସୁଯୋଗ ଆମକୁ 7 ବର୍ଷରେ ଥରେ ସୁଯୋଗ ମିଳିଥାଏ। ସେଇଦିନ ହିଁ ଆମର 777 ପୋର୍ଟାଲ ଓପନ୍ ହେଉଛି, ଯେଉଁଟାକି ଆମକୁ 7 ବର୍ଷରେ ଥରେ ସେଇ ସୁଯୋଗ ଆମକୁ ମିଳିଥାଏ। ୟୁନିଭର୍ସଙ୍କର ଯେଉଁ ଛୋଟ ଛୋଟ ନିୟମ ଅଛି, ସେଇ ଛୋଟ ଛୋଟ ନିୟମକୁ ଯଦି ଆମେ ପାଳନ କରୁଛେ ବା ଜାଣିପାରି ଆମ କାର୍ଯ୍ୟରେ ଲଗେଇ ପାରୁଛେ ତାହେଲେ ନିହାତି ଭାବରେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ବା ଆମେ ସକ୍ସେସ୍ ପାଇକରି ହିଁ ରହିବା। ତ ତାହେଲେ ଆପଣମାନେ ନିହାତି ଭାବରେ
ଏଇ ଡେଟ୍ର ହାତ ଛଡ଼ା କରନ୍ତୁ ନାହିଁ ବା ଏଇ ରିଚୁଆଲ୍ସକୁ ଆପଣ କରିକି ହିଁ ରୁହନ୍ତୁ। ଆପଣଙ୍କର ଡିଜାୟାର ବା ଆପଣଙ୍କର ଗୋଲ୍ ନିହାତି ଭାବରେ ଆଚିଭ୍ କରିପାରିବେ। ତ କେମିତି ଆପଣମାନେ ଏଇ 777 ବା 777 ଜର୍ଣ୍ଣିକୁ କେମିତି ଆପଣମାନେ କରିବେ ବା କେମିତି ରହିବ ଆପଣମାନଙ୍କର 777 ପୋର୍ଟାଲ ଜର୍ଣ୍ଣି। ତ ଏହା 7 ଡେଜ୍ର ମ୍ୟାନିଫେଷ୍ଟେସନ୍ ଆପଣଙ୍କର 7 ଡେଜ୍ ପାଇଁ ମ୍ୟାନିଫେଷ୍ଟ ରହିଛି। ତ କେମିତି ଲେଖିବେ, କେମିତି ଜାଣିବେ, ଆସନ୍ତୁ କେମିତି ଆପଣ ଲେଖିବେ ବା କେମିତି କରିବେ ତାହାରି ବାବଦରେ ମୁଁ ଆପଣମାନଙ୍କୁ ଜଣେଇବି। ତ ପ୍ରଥମେ ଆପଣ ଜାଣନ୍ତୁ ଏ ଯୋଉ 77 ପୋର୍ଟାଲ କଣ ବା 777 ପୋର୍ଟାଲ କଣ। 7 ନମ୍ବରଟି ହଉଛି ଆମର ସ୍ପିରିଟ ନମ୍ବର, ଆଉ ଏଇ ନମ୍ବରଟି ସ୍ପିରିଚୁଆଲିଟିରେ ହିଁ ଆସିଛି। ତ ସ୍ପିରିଟ କହିଲେ ଆମେ କାହାକୁ ବୁଝୁ? ଆତ୍ମାକୁ ବୁଝୁ। ତ ଆମେ ପ୍ରଥମେ ଯୋଉ ସ୍ପିରିଟ ନମ୍ବର ଆମକୁ ମିଳୁଛି ବା ଆମର ଯୋଉ 777 ପୋର୍ଟାଲ ଓପନ ହଉଛି ସେଇଦିନ ଆମେ ଆମର ଯୋଉ ସ୍ପିରିଟ ନମ୍ବର 7 ଆମର ଆତ୍ମା ସହିତ ଜଡ଼ିତ ଅଛି, ଆମର ଅନ୍ତରାତ୍ମା ସହିତ। ତ ଆମେ କେମିତି କରିବା ଆସନ୍ତୁ ଆଜି ଜାଣିବା। ଏଟା ହଉଛି ବହୁତ ପାୱାରଫୁଲ ନମ୍ବର। 777 ବା 7 ନମ୍ବରଟି ବହୁତ ପାୱାରଫୁଲ ନମ୍ବର। ଏଟା ହଉଛି ସ୍ପିରିଟର ନମ୍ବର। ସ୍ପିରିଟ ହଉଛି ଆମର ଆତ୍ମା। ତ ଆମେ କେମିତି ଆମର ଆତ୍ମାକୁ ଶାନ୍ତ କରିକି ଆମେ କେମିତି ସବୁ କିଛି ହାସଲ କରିପାରିବା ଆସନ୍ତୁ ମୁଁ ବା ଆପଣଙ୍କର ୱିଶ୍ କେମିତି ଫୁଲଫିଲ୍ କରିପାରିବେ ଆପଣଙ୍କୁ ମୁଁ ଆଜି ଜଣେଇବି। ତ ଏଇ ପ୍ରକ୍ରିୟା ଆପଣ 7 ଡେଜ୍ ଧରିକି କରିବେ। ପୂର୍ବରୁ ମୁଁ ଗୋଟେ ଆପଣଙ୍କ ପାଇଁ ଯୋଉ ଜୁଲାଇ 7 ତାରିଖରେ ଆପଲୋଡ କରିଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ। ଯଦି ବି ନ ଦେଖିଛନ୍ତି ତାକୁ ମଧ୍ୟ ଆପଣ ଡେସ୍କ୍ରିପସନରେ ଲିଙ୍କ ଅଛି ଦେଖିଦେଇ ପାରିବେ। ତ ଏହା ହେଉଛି 7 ଡେଜ୍ର ମ୍ୟାନିଫେଷ୍ଟେସନ ଟେକ୍ନିକ୍। ଆପଣମାନେ ତାକୁ ପ୍ରତିଦିନ କେମିତି ଲେଖିବେ? ପ୍ରତିଦିନ ଆପଣ ଯେତେବେଳେ ଲେଖିବା ପୂର୍ବରୁ ଆପଣ ଟିକେ ଆପଣ 5-10 ମିନିଟ୍ ଆପଣ ଶାନ୍ତ ଭାବରେ ବସିବେ। ଆମର ଯୋଉ ସ୍ପିରିଟ ନମ୍ବର ଯୋଉ 7 ରହିଛି ସେଇ ନମ୍ବର ଆତ୍ମାର ନମ୍ବର, ତ ସ୍ପିରିଟର ନମ୍ବର। ତେଣୁ ଆପଣ ନିଜର ଆତ୍ମାକୁ ସମ୍ପୂର୍ଣ୍ଣ ଶାନ୍ତ କରିବେ, ବସିବେ ଶାନ୍ତଶିଷ୍ଟ ଭାବରେ ବସିକି ଆପଣ ନିଜର ନିଶ୍ୱାସ ପ୍ରଶ୍ୱାସକୁ ଅନୁସରଣ କରିବେ। କେମିତି ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଆପଣଙ୍କର ନିଶ୍ୱାସ ଦୀର୍ଘ ନିଶ୍ୱାସ ଚାଲିଛି ନା ସ୍ଲୋ ନିଶ୍ୱାସ ଚାଲିଛି, ନା ଜୋରରେ ନିଶ୍ୱାସ ଚାଲିଛି, ନା ଆପଣଙ୍କର ଧୀରେ ନିଶ୍ୱାସ ଚାଲିଛି, ନା ଜୋରରେ ନିଶ୍ୱାସ ଚାଲିଛି, ବା ଆପଣଙ୍କର କେମିତି ଯାଉଛି ଆସୁଛି କର୍ଷଣ କରୁଛି କୃଷ୍ଣ ନାମ ବହି ସଂସାରେ ଗମୁଛି। କେମିତି ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି ଆପଣ ତାକୁ ଫଲୋ କରିବେ ଏବଂ ଆପଣ ଦୀର୍ଘ ନିଶ୍ୱାସ ନେବେ, ହୋଲ୍ଡ କରିବେ ଏବଂ ଛାଡ଼ିବେ। ଯେତେବେଳେ ଦୀର୍ଘ ନିଶ୍ୱାସ ନେଉଛନ୍ତି ସ୍ଲୋ ପ୍ରୋସେସରେ ନେବେ ଏବଂ ଆପଣ ନେଲା ବେଳେ ଆପଣ ଫିଲ୍ କରିବେ ମୁଁ ପଜିଟିଭିଟିକୁ ମୋ ବଡି ଭିତରକୁ ପ୍ରବେଶ କରୁଛି। ଯେତେବେଳେ ଆପଣ ହୋଲ୍ଡ କରୁଛନ୍ତି, ହୋଲ୍ଡ କରିବା ସମୟରେ ଆପଣ ଥ୍ୟାଙ୍କ ୟୁ ୟୁନିଭର୍ସ ବୋଲି କହିବେ। ଥ୍ୟାଙ୍କ ୟୁ ୟୁନିଭର୍ସ, ମୋର ୱିଶଟି ଫୁଲଫିଲ୍ ହେଇଯାଇଛି। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ତାପରେ ସ୍ଲୋ ପ୍ରୋସେସରେ ଆପଣ ତାକୁ ପୁଣି ରିଲିଜ୍ କରିବେ। ରିଲିଜ୍ କରିବା ସମୟରେ ଆପଣ ଆପଣ କଳ୍ପନା ଶକ୍ତିରେ ଦେଖିବେ କି ଆପଣଙ୍କର ଯାହା ବି ନେଗେଟିଭିଟି ଅଛି ସେ ସବୁ ଆପଣଙ୍କର ଆପଣ ଛାଡ଼ି ଦେଉଛନ୍ତି। ପ୍ରକୃତି ମାତା ତାକୁ ଗ୍ରହଣ କରିକି ତାକୁ ପଜିଟିଭିଟିରେ ପ୍ରକାଶ କରୁଛନ୍ତି। ଏମିତି ପ୍ରକ୍ରିୟାକୁ ଆପଣ ଜାରି ରଖିବେ 3 ଥରରୁ 5 ଥର କରିଚାଲିବେ ଏବଂ ଯେତେବେଳେ ଆପଣ ଆପଣଙ୍କର ଯୋଉ ପ୍ରାଣ ଊର୍ଜା ବା ଆପଣ ଯେତେବେଳେ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରିକି ଆପଣ ଏଇ ପ୍ରକ୍ରିୟାକୁ କରିକି ନିଜର ଆତ୍ମାକୁ ସେଇ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ସହିତ ଜଡ଼ିତ କରିକି ଆପଣ ଯେତେବେଳେ ନିଜ ଆତ୍ମାକୁ ଶାନ୍ତି କରିକି ତାପରେ ଆପଣ ଏଇ ପ୍ରକ୍ରିୟାକୁ କରିସାରିକି ତାପରେ ହିଁ ଆପଣ ଲେଖିବା ଷ୍ଟାର୍ଟ କରିବେ। କେତେବେଳେ ଲେଖିବେ? ମର୍ଣ୍ଣିଂ ପାରିବେ ଯଦି ମର୍ଣ୍ଣିଂରେ ସମୟ ହେଉଛି ମର୍ଣ୍ଣିଂ 7ଟା ବେଳେ ଆପଣ 7 ଥର ଲେଖିବେ ଏବଂ ଇଭିନିଂ 7ଟା ବେଳେ ଆପଣ ଆଉ ଥରେ 7 ଥର ଲେଖିବେ। ଯଦି ଆପଣଙ୍କୁ ଟାଇମ୍ ନ ମିଳୁଛି ଆପଣ ଯୋଉ ଟାଇମରେ ହେଲେ ବି 7ଟା 8ଟା 9ଟା ଯୋଉ ଟାଇମରେ ହେଲେ ବି ଆପଣ ତାକୁ 7 ଥର କରିକି ଲେଖିପାରିବେ। ତ ଆପଣ କେମିତି ଲେଖିବେ? କେମିତି ଲେଖିବେ ନା ଆପଣ ଯେହେତୁ 777 ଆମର ମ୍ୟାନିଫେଷ୍ଟେସନ ଟେକ୍ନିକ୍ ରହୁଛି, ଆପଣ ଉପରେ ପୁରା 777 ଆପଣଙ୍କୁ ଦେଖାଯିବନି। ମୁଁ ଜାଣିପାରୁନି
ଆପଣଙ୍କୁ ଦେଖାଯାଉଛି କି ନାହିଁ ଆପଣ ପୁରା ଉପରେ ଲେଖିଦେବେ ବଡ଼ ବଡ଼ ଇଏରେ ଟ୍ରିପୁଲ୍ ସେଭେନ୍ ମ୍ୟାନିଫେଷ୍ଟେସନ୍ ବୋଲି ଲେଖିଦେବେ। ତାପରେ ଆପଣ ତଳେ ଲେଖିବେ ତା ତଳକୁ ୟୁନିଭର୍ସ ଇଜ୍ ୱାର୍କିଂ ମାଇ ଫେଭର, ୟୁନିଭର୍ସ ଇଜ୍ ୱାର୍କିଂ ମାଇ ଫେଭର, ୟୁନିଭର୍ସ ଇଜ୍ ୱାର୍କିଂ ମାଇ ଫେଭର। ତାପରେ ଆପଣଙ୍କର ଡିଜାୟାରକୁ ଲେଖିବେ। ଆପଣଙ୍କର ଡିଜାୟାରକୁ ଲେଖିବେ 7 ଥର ଲେଖିବେ। କେମିତି ଲେଖିବେ? ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଆପଣଙ୍କୁ ଅଲରେଡି ସେଇ ୱିଶ୍ ଫୁଲଫିଲ୍ ହେଇଯାଇଛି ବୋଲି ଆପଣ ତାକୁ ମେନସନ୍ କରିବେ। ଆପଣ ଥ୍ୟାଙ୍କ ୟୁ ଦେଇକି ଲେଖିବେ ଥ୍ୟାଙ୍କ ୟୁ ସୋ ମଚ୍ ମାଇ ଡିଅର୍ ୟୁନିଭର୍ସ। ମୋତେ ସ୍ପିରିଚୁଆଲି ଲାଙ୍ଗୁଏଜରେ ଆପଣ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ କି ଥ୍ୟାଙ୍କ ୟୁ ସୋ ମଚ୍ ମାଇ ଡିଅର୍ ୟୁନିଭର୍ସ, ମୋତେ ଏଇ ଜିନିଷ ମିଳିଯାଇଛି, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ବା ଆପଣ ଯଦି ବି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି ଯେ ଥ୍ୟାଙ୍କ ୟୁ ସୋ ମଚ୍ ମାଇ ଡିଅର୍ ୟୁନିଭର୍ସ, ମୁଁ ଜଣେ ଭଲ ଧରାଯାଉ ଆପଣ ଯୋଉଟା ବି ଆପଣ ହବା ପାଇଁ ଚାହୁଁଛନ୍ତି ସେମିତି ଅଫିସର ନେମ୍ ମେନସନ୍ କରି ମଧ୍ୟ ଲେଖିପାରିବେ। ତାପରେ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ବୋଲି ଲେଖିବେ। ଏବଂ ତାପରେ ଆପଣ 7 ଥର ନିଜର ଡିଜାୟାରକୁ ଲେଖିଲେ। ତାପରେ ତଳେ ଆପଣ କଣ କରିବେ କି ତଳେ ଆପଣ 7ଟା ପଏଣ୍ଟ ପୁଣି ଆପଣ ଗ୍ରାଟିଚ୍ୟୁଡ ଲେଖିବେ ଯେ ଆପଣ କେମିତି ଉପକୃତ ପାଇଛନ୍ତି। 7ଟା ସେଣ୍ଟେନ୍ସରେ ଆପଣ ଧନ୍ୟବାଦ ଜଣାଇବେ। ପ୍ରଥମେ ଆପଣ 7 ଥର ଆପଣଙ୍କର ଡିଜାୟାରକୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ଯେ ମୋର ଫୁଲଫିଲ୍ ହେଇଯାଇଛି, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ମୁଁ ଜଣେ ଭଲ ଆଇଏଏସ୍ ଅଫିସର ବା ଓଏଏସ୍ ଅଫିସର ହେଇପାରିଛି, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଆପଣ ଏଇ ଡିଜାୟାରକୁ 7 ଥର ଲେଖିଲେ। ତାପରେ ଆପଣ ତଳେ ପୁଣି ତାକୁ 7ଟା ଗ୍ରାଟିଚ୍ୟୁଡ ଆପଣ ଲେଖିବେ। ଆପଣ 7 ଥର ଗ୍ରାଟିଚ୍ୟୁଡ ଜଣେଇବେ। ଆପଣ କେମିତି ଉପକୃତ ପାଉଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି, ଆପଣ 7ଟା ଗ୍ରାଟିଚ୍ୟୁଡ ଦେଇକି ସେଇଠି ମେନସନ୍ କରିବେ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ପ୍ରଭୁ, ମୁଁ ମୋତେ ଏଇ ଜବ୍ ମିଳିଯାଇଛି, ମିଳି ସାରିଲା ପରେ ମୁଁ ଏତିକି ସାଲାରୀ ପାଉଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଫାଇନାନ୍ସିଆଲ ଫ୍ରି ହେଇପାରିଛି, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଆପଣ ଯୋଉଥିରେ ଉପକୃତ ଯାହା ଯାହା ପାଉଛନ୍ତି, ଯୋଉଟା ଆପଣ ଧରାଯାଉ ଆପଣ ଗୋଟେ ମ୍ୟାରେଜ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମୋର ସେଇ ଲୋକଙ୍କ ସହିତ ଅଲରେଡି ମୁଁ ତାଙ୍କ ସହିତ ସମ୍ପର୍କରେ ଆସିଯାଇଛି, ମୋର ମ୍ୟାରେଜ ସରିଯାଇଛି, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ତାପରେ ଆପଣ କେମିତି ତାଙ୍କ ସହିତ ଆପଣ କଣ କହିବେ, ଆପଣ କେମିତି ତାଙ୍କ ସହିତ ଦିନ ବିତଉଛନ୍ତି, କେମିତି ସମ୍ପର୍କରେ ଅଛନ୍ତି, ଆପଣ ତାକୁ 7ଟି ସେଣ୍ଟେନ୍ସରେ ଗ୍ରାଟିଚ୍ୟୁଡ କରିକି ଆପଣ ତଳେ ଲେଖିବେ। ତ ତାପରେ ଆପଣଙ୍କର ଆମର ଯୋଉ ସ୍ପିରିଟ ବା ଆତ୍ମାର ନମ୍ବର, ଯୋଉ ଆମର ସ୍ପିରିଟ ନମ୍ବର ହେଲା 7, ସେଇ 7ର ଆମର ମୁଖ୍ୟ 777 ପୋର୍ଟାଲର ମୁଖ୍ୟ ଇଏ ହଉଛି ଯେ ଯୋଉ ମାନେ ଓପନ ହେଇଛି, ଆମେ ଯୋଉ ମ୍ୟାନିଫେଷ୍ଟେସନ ଟେକ୍ନିକ କରିବା ତାର କରିବାର ମୂଳ ଉଦ୍ଦେଶ୍ୟ ହେଲା ଆମର ଭାଇବ୍ରେସନ ବା ଆମର ଫ୍ରିକ୍ୱେନ୍ସି ବା ଆମର ଯୋଉ ଥଟ୍ ପ୍ରୋସେସ ସେଇଟା କେମିତି ଚାଲିଛି, ସେଇଟା ହେଲା ଆମର ସ୍ପିରିଟ, ସେଇଟା ହିଁ ହେଲା ଆତ୍ମା। ଆମର ଯୋଉ ଭାଇବ୍ରେସନ, ସବୁ କିଛି ଭାଇବ୍ରେସନର ଖେଳ। ତେଣୁ ଆମର ଫ୍ରିକ୍ୱେନ୍ସି, ଆମର ଭାଇବ୍ରେସନ, ଆମର ଥଟ୍ ପ୍ରୋସେସ କେମିତି ଚାଲିଛି, ସେଇଟା ହିଁ ହେଲା ଆମର ସ୍ପିରିଟ। ତ ଆମେ ରିଚୁଆଲସ କରିଦେଇକି ଯଦି ଦିନମାନ ଆମେ ନେଗେଟିଭ ଥଟ୍ରେ ବୁଡ଼ିକି ରହିବା, ତାହେଲେ ଆମେ ଆମର ଟେକ୍ନିକ କଲେ ମଧ୍ୟ ଆମକୁ କିଛି ସକ୍ସେସ୍ ମିଳିବ ନାହିଁ। ଆମେ ଟେକ୍ନିକ କରିବା ସହିତ ଦିନଭର ଆମେ ଫିଲିଙ୍ଗସ ରଖିଥିବା, ହଁ ଥ୍ୟାଙ୍କ ୟୁ ସୋ ମଚ୍ ମାଇ ଡିଅର୍ ୟୁନିଭର୍ସ, ମୋତେ ଅଲରେଡି ଏଇ ଜବ୍ ମିଳିଯାଇଛି, କି ମୋର ତାଙ୍କ ସହିତ ମ୍ୟାରେଜ ହେଇସାରିଛି, ମୁଁ ତାଙ୍କ ସହିତ ସୁସମ୍ପର୍କରେ ଅଛି, ମୁଁ ତାଙ୍କ ସହିତ ଏମିତି ଟାଇମ ସ୍ପେଣ୍ଡ କରୁଛି, ମୁଁ ଏମିତି ବୁଲି ପାରୁଛି, ଏମିତି ତାଙ୍କ ସହିତ ମୁଁ କରିପାରୁଛି। ଆପଣ ଯୋଉ ଯେମିତି ଆପଣ ତାଙ୍କ ସହିତ ଏନ୍ଜୟ କରୁଛନ୍ତି, ସେମିତି ଆପଣ ଯେମିତି ଫିଲିଙ୍ଗସ ମଧ୍ୟ ଆଣିବେ। ନିଜର ଭାଇବ୍ରେସନକୁ ଯେମିତି ସବୁବେଳେ ହାଇ ଲେବୁଲରେ ରଖିବେ, କେତେବେଳେ ବି ନିଜର ଭାଇବ୍ରେସନକୁ ଲୋ ହବା ପାଇଁ ଦେବେନି। କେତେ ଦିନ? ଆପଣ 7 ଡେଜ ପର୍ଯ୍ୟନ୍ତ କଣ୍ଟିନ୍ୟୁ ତାକୁ ଭାଇବ୍ରେସନର ହାଇ ଭାଇବ୍ରେସନ ରଖିବେ। ତ ଜମାରୁ ବି ଆପଣ ଭାଇବ୍ରେସନକୁ ଲୋ ହବା ପାଇଁ 7 ଡେଜ ମଧ୍ୟରେ ଦେବେ ନାହିଁ। ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ମର୍ଣ୍ଣିଂରେ 7ଟା ବେଳେ ଏବଂ ଇଭିନିଂରେ 7ଟା ବେଳେ ତାକୁ ଚେଷ୍ଟା କରିବେ ଲେଖିବା ପାଇଁ 7 ଥର ଲେଖା। ଯଦି ନ ପାରିଲେ, ଆପଣଙ୍କୁ ଯଦି ନ ଟାଇମ ହଉଛି 7ଟା ବେଳେ, ତାହେଲେ ଆପଣ
ଯେକୌଣସି ଟାଇମରେ ଆପଣ ଲେଖିପାରିବେ। ଲେଖିବା ପୂର୍ବରୁ ନିଜର ଆତ୍ମାକୁ ଶାନ୍ତ କରିବେ ଏବଂ ନିଜର ଅନ୍ତରାତ୍ମାକୁ ପରମାତ୍ମା ପରମେଶ୍ୱରଙ୍କର ଦିବ୍ୟ ଏନର୍ଜି ବା ଦିବ୍ୟ ସହିତ କନେକ୍ଟ କରିବେ। ତାପରେ ହିଁ ଆପଣ, ମୁଁ ଯେମିତି ପ୍ରକ୍ରିୟା କହିଲି ଆପଣ ସେମିତି କରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିବେ, ବା ଆପଣମାନେ ଏଇ 777 ପୋର୍ଟାଲରେ ମ୍ୟାନିଫେଷ୍ଟେସନ ଟେକ୍ନିକ୍ କରିକି ଯଦି ଆପଣମାନେ ଉପକୃତ ପାଇପାରିଲେ, ନିହାତି ଭାବରେ ଆପଣଙ୍କର ରେଜଲ୍ଟ, ସକ୍ସେସ୍ ରେଜଲ୍ଟ ନିହାତି ଭାବରେ ଜଣାଇବେ। ତ ଥ୍ୟାଙ୍କ ୟୁ ସୋ ମଚ୍। ଆପଣମାନଙ୍କର ଆଶା କରୁଛି ଆପଣମାନେ ଯଦି ବି ଆପଣଙ୍କର ଜୁଲାଇ 7 ତାରିଖରେ ଆପଣ 777 ପୋର୍ଟାଲ କରିପାରିନାହାନ୍ତି, ତାହେଲେ 777 ପୋର୍ଟାଲ ଆପଣ ନିହାତି ଭାବରେ କରିକି ହିଁ ରହିବେ। କାହିଁକି ନା ଏଇଟା 7 ବର୍ଷରେ ଥରେ ଯୋଗ ବନିଥାଏ, ଆଉ ସେଇ ଯୋଗକୁ ହାତ ଛଡ଼ା କରିବେ ନାହିଁ। କେମିତି ନା 2 + 5 = 7 ହେଉଛି, ଯେମିତିକି 25 2 + 5 = 7 ହେଉଛି, ଏବଂ ଆମର 7 ମାସ ବି 7 ରହୁଛି। ତତ୍ ସହିତ ଆମର ମସିହାଟା ବି ମଧ୍ୟ 2025 ରହୁଛି। ତ ଆମେ ଯେତେବେଳେ ଯୋଡ଼ି ଦଉଛେ, ଆମେ ଯେତେବେଳେ ମିଶେଇ ଦଉଛେ, 777 ହେଉଛି। ତେଣୁ ଏଇଟା ଆମର 7 ବର୍ଷରେ ଥରେ ଏଇ ଯୋଗ ବନିଥାଏ। ଆପଣମାନେ ନିହାତି ଭାବରେ ଏଇ ପ୍ରକ୍ରିୟାକୁ କରିକି ହିଁ ରହିବେ। ତ ଥ୍ୟାଙ୍କ ୟୁ ସୋ ମଚ୍। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ରଖିବେ। ଧନ୍ୟବାଦ।